ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୋ ଝିଅ ସ୍କୁଲରୁ ଆସିଲା ପରେ ତାକୁ ଗଧୁଆ ପଧୁଆ କରିଦେଇକି ପ୍ରୋଟିନ୍ ଟିକେ ଦେଇ ଦେଇଥିଲି ତାକୁ ପିଇବା ପାଇଁ। ତାପରେ ସିଏ ତା ସାଙ୍ଗ ସବୁଦିନ ଆସିଯାଏ ସ୍କୁଲରୁ ଆସିଲା ପରେ, ତା ସାଙ୍ଗ ବି ଆସିଯାଏ, ସେମାନେ ଜଣ ମିଶିକି ଖେଳନ୍ତି। ତାପରେ ଖେଳି ସାରିଲା ପରେ ସେ ଲଞ୍ଚ କରି ଶୋଇପଡ଼େ। ତ ଆଜି ଯେହେତୁ ମୋର ଲଞ୍ଚ ପ୍ରିପାରେସନ୍ ସରିନଥିଲା, ତ ତାକୁ ଖେଳ ସରିଲା ପରେ ତାକୁ ଜୋରି ଭୋକ ଲାଗିଲା, ତ ମୋତେ ଆସିକି କହିଲା, "ମାମା, ଖାଇବା ପାଇଁ ଦିଅ।" ତ ମୁଁ ବି ମୋର ଯେହେତୁ ଲଞ୍ଚ ସରିନଥିଲା ବନେଇବା, ତ ମୁଁ ତାକୁ ହେଲ୍ପ କହିଲି କି ମୋତେ ହେଲ୍ପ କରିବୁ, ଗୋଟେ ଜିନିଷ ବନେଇ ବାପାଙ୍କ ପାଇଁ। କହିଲା, "ଠିକ୍ ଅଛି।" ତ ସେଇ ଏଇସବୁ ଏଇ ଯେଉଁ ପଣସ ମଞ୍ଜି ସାଙ୍ଗମାନେ ଦେଖୁଛନ୍ତି, ତାକୁ ସେ ସବୁ ମିଶିକି ମା ଝିଅ ଆମେ ଚୋପା ଛଡ଼େଇଲୁ। ତାପରେ ତାକୁ ମୁଁ ବଏଲ୍ କରିନେଲି। ବଏଲ୍ କରି ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ କ'ଣ କରିଥିଲି ନା ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ଟିକେ ପାଉଡର, ପାଉଡର ତ ହବନି ସାଙ୍ଗମାନେ, ସେଇଟା ଟିକେ ପେଷ୍ଟ ଟାଇପ୍ର ହେଇଯିବ ଦରଦରା। ତ ତାକୁ ଆମେ ଚଟଣି ବନେଇଥିଲୁ। ସେଇଟା ହେଉଛି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ଏଇ ଚଟଣିଟା। ଆଉ ସେମାନେ ମାନେ ବାପ ଝିଅ ଜମା ପାଚିଲା ପଣସ ସେମାନେ ଖାଆନ୍ତିନି। ଆଉ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ମୋ ପାଇଁ ନେଇ ଆସନ୍ତି, ଯୋଉଟାକି ମୁଁ ଖାଇଦିଏ। ଯୋଉ ମଞ୍ଜିଟା ହୁଏ ତାକୁ ଶୁଖେଇ ଦିଏ, ତ ସେଇଟାରେ ଚଟଣି ବନେଇଲେ ସେ ଖାଆନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଯୋଉ ଚଟଣିଟା ନୁହଁ, ଯଦି ଆପଣ ଚୁଲିରେ ତାକୁ ମଞ୍ଜିଟାକୁ ପୋଡ଼ିକି ଶିଳରେ ବାଟିବେ ଚଟଣି, ସେଇଟା ବହୁତ ଟେଷ୍ଟି ଲାଗେ। କିନ୍ତୁ ସେ ସିଷ୍ଟମ୍ ତ ଏଠି ନାହିଁ। ସେଥିପାଇଁ ମୁଁ କ'ଣ କରିଥିଲି ନା ବଏଲ୍ କରିଦେଇକି ତାପରେ ଗ୍ରାଇଣ୍ଡରରେ ତାକୁ ଟିକେ ପେଶି ଦେଇଥିଲି। ତ ତାପରେ ଏଇଭଳି ଭାବରେ କଞ୍ଚା ଲଙ୍କା, ରସୁଣ ଆଉ ମାନେ ପିଆଜ ଏସବୁକୁ ଦେଇକି, ଶୁଖିଲା ମାନେ ଲଙ୍କା ବି ଆପଣ ଭାଜିକି ଦେଇପାରିବେ, ତାପରେ ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଏଇଭଳି ଭାବରେ ଚକଡ଼ି ଚକଡ଼ି କରିଦେଇଥିଲି, ଗୋଳେଇ ଦେଇଥିଲି। ମାନେ ଯେମିତି ଆଳୁ ଚକଟା ବନାଯାଏ, ବାସ୍ ସେଇ ଟାଇପ୍ର ହବ, କିନ୍ତୁ ବହୁତ ଟେଷ୍ଟି। ଯଦି ଆପଣମାନେ ଖାଇଛନ୍ତି, ନିଶ୍ଚୟ କମେଣ୍ଟରେ ମୋତେ କହିବେ।